ଚଳିତ ବର୍ଷ ଡିସେମ୍ବର 13 ତାରିଖରୁ 19 ତାରିଖ ଯାଏଁ ବାଂଲାଦେଶରେ ହେବାକୁ ଥିବା 19 ବର୍ଷରୁ କମ୍ ସାଫ୍ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲର ମଞ୍ଜୁ ଗଞ୍ଜୁ। ମଞ୍ଜୁ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ବେମ୍ତା ଗାଁର ବାସିନ୍ଦା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ ଏବଂ ନେପାଳ ଆଦି ଦେଶ ବିପକ୍ଷରେ ଖେଳିବ। ତେବେ ଚଳିତ ବର୍ଷ ଡିସେମ୍ବର 13 ତାରିଖରୁ 19 ତାରିଖ ଯାଏଁ ବାଂଲାଦେଶରେ ହେବାକୁ ଥିବା 19 ବର୍ଷରୁ କମ୍ ସାଫ୍ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ସ୍ପୋର୍ଟସ୍ ହଷ୍ଟେଲର ମଞ୍ଜୁ। ମଞ୍ଜୁ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଅଞ୍ଚଳର ବେମ୍ତା ଗାଁର ବାସିନ୍ଦା। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ, ଶ୍ରୀଲଙ୍କା, ଭୁଟାନ, ବାଂଲାଦେଶ ଏବଂ ନେପାଳ ଆଦି ଦେଶ ବିପକ୍ଷରେ ଖେଳିବ।